ପଟ୍ଟାମୁଣ୍ଡେଇର ବାଇପାସ୍ ଛକରେ ପୁରା ମାର୍କେଟର ପାଖରେ ବାଇପାସ୍ ଛକ, ଯେଉଁଟାକି ଗୋଟେ ବଡ଼ ବଡ଼ ଗଛରେ ଲୋକମାନେ ସେଠି ଆଶ୍ରୟ ନେଉଥିଲେ। ସେ ଗଛକୁ ଆଜି ଦିନ ଦୁଇ ପରେ ପ୍ରଶାନ୍ତ କୁମାର ସ୍ୱାଇଁ ବୋଲି ଗୋଟେ ଦୁର୍ବୃତ୍ତ ତାକୁ କାଟି ନେଇଛି। ଆଉ 8-10 ଜଣ ତାକୁ ଆମେ ଦେଖିଛୁ ସେ କାଟି ନେବାର। ଆଉ ତାକୁ ବି ଆମେ ତହସିଲଦାରଙ୍କୁ ଫୋନ୍ କଲୁ, ତହସିଲଦାର ସାଙ୍ଗେ ସାଙ୍ଗେ ଆସି ସେ ଗଛକୁ ସିଜ୍ କଲେ। କିନ୍ତୁ ମୋର କହିବା କଥା ହେଉଛି, ଏତେ ବଡ଼ ଗଛ ଦିନ ଦୁଇ ପରେ ସେ କାହା ସାହସରେ ସେ ଗଛକୁ କାଟିଲା? ତାକୁ କାହା କିଏ କେଉଁ ପ୍ରଶାସନ ଅଧିକାରୀ ତାକୁ ଅର୍ଡ଼ର କଲେ ସେ ଗଛ କାଟିବା ପାଇଁ? ଯଦି ତାକୁ ସେ ଗଛ ସେ କାଟିଲା, ସେ ପ୍ରଶାସନିକ ଅଧିକାରୀଙ୍କର ଅନୁମତି ଥିଲା କି ନାହିଁ? ତହସିଲଦାର ସେ ଗଛକୁ ସିଜ୍ କରି ନେଇକି ତହସିଲ ଅଫିସରେ ତାକୁ ରଖିଛନ୍ତି। ଆମେ ପ୍ରଶାସନ ପାଖରେ ଦୃଢ଼ ଦାବି କରୁଛୁ, ଯେଉଁ ଦୁର୍ବୃତ୍ତ ସେ ଗଛ କାଟିଲା ତାକୁ ଯଥାଶୀଘ୍ର ଉଚିତ ଦଣ୍ଡ ଦିଆଯାଉ, ଆଉ ତାକୁ ଆରେଷ୍ଟ କରି ତାକୁ ଜେଲ୍ ପଠାଯାଉ।